ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ନୂଆ ନୂଆ କରିକି ୟୁଟ୍ୟୁବରେ ପାଦ ଦେଇଛନ୍ତି, ଚ୍ୟାନେଲ୍ ତିଆରି କରିଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓରେ ଭ୍ୟୁ ଆସୁନାହିଁ, ଅନ୍ୟମାନଙ୍କର କଥା ଶୁଣିକି ଡିମୋଟିଭେଟ୍ ହେଇଯାଉଛନ୍ତି, କିମ୍ବା ଯେଉଁ ବନ୍ଧୁମାନେ ୟୁଟ୍ୟୁବରେ କାମ କରିବା ପାଇଁ ଚ୍ୟାନେଲ୍ ତିଆରି କରିକି ମନରେ ଆଶା ବାନ୍ଧିଛନ୍ତି, କିନ୍ତୁ ଅନ୍ୟମାନଙ୍କର କଥା ଶୁଣି, ଅନ୍ୟ ସବୁ ଭିଡ଼ିଓ ଦେଖିକି ଆପଣମାନେ ଡିପ୍ରେସନକୁ ଚାଲି ଯାଉଛନ୍ତି, ଆପଣମାନେ ଭୟ କରିଯାଉଛନ୍ତି, ଅନ୍ୟମାନଙ୍କର କଥା ଶୁଣି ଆପଣମାନଙ୍କର ଆଶା ମଉଳି ଯାଉଛି, ସେଇ ବନ୍ଧୁମାନଙ୍କ ପାଇଁ ଆଜିର ଏଇ ସ୍ପେଶାଲ ଭିଡ଼ିଓ। ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବିଚାର କରିବେ, ଆପଣମାନେ ୟୁଟ୍ୟୁବରେ କାମ କରିବେ ନା ଅନ୍ୟମାନଙ୍କର କଥା ଶୁଣି ପଛକୁ ଫେରିଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଗୋଟେ ଗାଁର ଶେଷ ମୁଣ୍ଡରେ ଗୋଟେ ପ୍ରାଚୀନ ଗୁମ୍ଫା ଥିଲା। ଲୋକମାନଙ୍କ ମତରେ ସେ ଗୁମ୍ଫା ଭିତରକୁ ଯିଏ ବି ଯାଏ, ସିଏ ଆଉ କେବେ ଜୀବନରେ ଫେରେ ନାହିଁ। ତେଣୁ ସେ ଗୁମ୍ଫା ଭିତରକୁ ଗ୍ରାମବାସୀମାନେ ଯିବାକୁ ଭୟ କରନ୍ତି। ଗ୍ରାମବାସୀମାନଙ୍କ ମନରେ ଗୋଟିଏ କଥା ସଦାବେଳେ ଭରି ରହିଥାଏ ଯେ ସେ ଗୁମ୍ଫା ଭିତରେ ଭୂତ ପ୍ରେତ କିମ୍ବା କୌଣସି ଦୈବୀ ଶକ୍ତି ଅଛି, ଯିଏକି ସିଏ ଗୁମ୍ଫା ଭିତରକୁ ଯିଏ ଯିବ, ସିଏ ଆଉ କେବେ ଫେରିବ ନାହିଁ। କିଛି ଦିନ ପରେ ସେ ଗାଁକୁ ଗୋଟେ ଯୁବକ ଆସି ପହଞ୍ଚିଲା। ଗ୍ରାମବାସୀମାନଙ୍କ ଠାରୁ ସେ ଗୁମ୍ଫା ବିଷୟରେ ସବୁ କିଛି ବୁଝିକି ଜାଣିଲା। ତ ତା ପରଦିନ ସେ ନିଜର ସାମାନପତ୍ର ଧରି ସେ ଗୁମ୍ଫା ଭିତରକୁ ଯିବା ପାଇଁ ବାହାରିଲା। ତାକୁ ଯିବାର ଦେଖି ଗ୍ରାମବାସୀମାନେ ତାକୁ ବାରଣ କଲେ। କହିଲେ, "ନାହିଁରେ ପୁଅ, ତୁ ସେ ଗୁମ୍ଫା ଭିତରକୁ ଯାଆନି।" ଯୁବକଟି ଥାଇ କହିଲା, "ମୁଁ ସେ ଗୁମ୍ଫା ଭିତରକୁ ନିଶ୍ଚୟ ଯିବି।" ଯୁବକଟି ଲୋକମାନଙ୍କ ଠାରୁ ବିଦାୟ ନେଇ ସେ ଗୁମ୍ଫା ଭିତରେ ପ୍ରବେଶ କଲା। ଗୁମ୍ଫା ଭିତରେ ଘୋର ଘନ ଅନ୍ଧକାର। ଏମିତି ଗୁମ୍ଫା ଭିତରେ କିଛି ବାଟ ଗଲା ପରେ ତା ପଛପଟରୁ ତାକୁ ଗୋଟେ କିଏ ଧକ୍କା ଦେଲା, ଯାହାଫଳରେ ସିଏ ପଡ଼ିଗଲା। କିନ୍ତୁ ଡରି ନ ଯାଇ ସେ ପୁଣି ଉଠିକି ଛିଡ଼ା ହେଲା। ଉଠିକି ଛିଡ଼ା ହୁଏ, ଦେଖେ ତ ତା ସାମ୍ନାରେ ଦି ଜଣ ମଣିଷ ଛିଡ଼ା ହେଇଛନ୍ତି। ସେମାନଙ୍କୁ ପ୍ରଶ୍ନ କଲା, "ତମେ ଦି ଜଣ ଏଠିକି କେମିତି ଆସିଲ?" ସିଏ କହିଲେ, "ଆମେ କେମିତି ଆସିଲୁ ସେ କଥା ପଚାରନା। ତୋତେ ମାନିବାକୁ ପଡ଼ିବ ଯେ ତୋତେ ଆମେ ଧକ୍କା ଦେବା ଫଳରେ ତୁ ଡରି ନ ଯାଇ ପୁଣି ପଡ଼ିକି ଉଠିକି ଛିଡ଼ା ହେଲୁ।" ତାପରେ ସିଏ ଦି ଜଣ ତା ହାତ ଧରିକି ନେଇ ଗୁମ୍ଫାର ଶେଷ ଭାଗକୁ ଚାଲିଲେ। ଆଉ ଶେଷ ଭାଗରେ ଯେତେବେଳେ ଯୁବକଟି ପହଞ୍ଚିଲା, ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲା। ତା ଭିତରେ ଏମିତି ଧନ ସମ୍ପତ୍ତି, ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଭରି ରହିଛି। ଗୋଟେ ମଣିଷର ଚଳିବା ପାଇଁ ଜୀବନରେ ଯାହା ସବୁ ଦରକାର, ସେ ଗୁମ୍ଫା ଭିତରେ ମହଜୁଦ ହେଇକି ଅଛି। ତ ସିଏ ଲୋକ ଦୁଇଟାଙ୍କୁ ଏ ଯୁବକଟି ପଚାରିଲା, "ତମେ ଏଠି କେମିତି ଆସିଲ?" ନା, "ଆମେ ଯେତେବେଳେ ଆସିଲୁ, ଏମିତିଆ ପରିସ୍ଥିତିର ସମ୍ମୁଖୀନ ହେଇ ଆସିଥିଲୁ। ଆଉ ଯେତେବେଳେ ଦେଖିଲୁ ଆ ଭିତରେ ଗୋଟେ ମଣିଷ ଚଳିବା ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି, ତେଣୁ ଆମେ ଆଉ ଗାଁକୁ ଫେରିଲୁ ନାହିଁ। ତୁ ଯେତେବେଳେ ଆସିଲୁ, ଆମେ ତୋତେ ଡରେଇବା ପାଇଁ ତୋତେ ଧକ୍କା ମାଇଲୁ। କାରଣ ଆମେ ଦେଖୁଥିଲୁ, ସମସ୍ତଙ୍କ ପରି ଇଏ ଗୁମ୍ଫା ଭିତରକୁ ଯିଏ ବି ଆସିଛି, ଆମେ ତାକୁ ବି ସେମିତି ଧକ୍କା ମାରୁ। ଆଉ ତୁ ସେମିତି ସମସ୍ତଙ୍କ ପରି ଡରି ମରିଯାଉଛୁ ନା ନାହିଁ? ତ ଆମେ ଦେଖିଲୁ, ତୁ କେବେ ହେଲେ ଡରିଲୁନି କି ଆମକୁ ଭୟ କଲୁନି। ସାହସର ସହକାରେ ଉଠି ପୁଣି ଛିଡ଼ା ହେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲୁ। ତେଣୁ ତୋତେ ଆମେ ସେଥିପାଇଁ ଗୁମ୍ଫାର ଶେଷ ଭାଗକୁ ଆଣିଲୁ।" ଯେତେବେଳେ ସବୁର ସୁବିଧା ପାଇଗଲା, ସିଏ ଆଉ ଗୁମ୍ଫାର ବାହାରକୁ ଆସିବା ପାଇଁ କେବେ ବି ମନ କଲା ନାହିଁ। ସବୁଦିନ ପାଇଁ ତାରି ଭିତରେ ରହିଗଲା। ସୋ my dear friends, ତ ମୋ କହିବାର କଥା, ଯଦି ସେ ଯୁବକଟି ଲୋକମାନଙ୍କର କଥା ଶୁଣିକି ଭୟ କରିଯାଇଥାନ୍ତା, ତାହେଲେ କ'ଣ ସିଏ ଗୁମ୍ଫାର ରହସ୍ୟ ବିଷୟରେ ଜାଣିପାରିଥାନ୍ତା କି? ତେଣୁ ଆପଣମାନେ ସେମିତି ଯଦି ଅନ୍ୟମାନଙ୍କର କଥା ଶୁଣିକି ଡିମୋଟିଭେଟ୍ ହେଇଯିବେ, ଆପଣଙ୍କର ମାଇଣ୍ଡ ଡିପ୍ରେସନକୁ ଚାଲିଯିବ, ତାହେଲେ ଆପଣ କ'ଣ ୟୁଟ୍ୟୁବରେ ସଫଳ ହେଇପାରିବେ କି? ନିଜ ଉପରେ ଭରସା ରଖି, ନିଜ ମନ ଭିତରେ ସାହସ ବାନ୍ଧି ୟୁଟ୍ୟୁବରେ କାମ କରି ଚାଲ। ନିଜର ବୁଦ୍ଧି ବଳରେ, ନିଜର ସାହସ ବଳରେ, ନିଜର ଆତ୍ମବିଶ୍ୱାସ ବଳରେ ଆଗେଇ ଚାଲ। ଦିନ ଆସିବ, ଆପଣ ଦିନେ ନା ଦିନେ ୟୁଟ୍ୟୁବରେ ସଫଳ ୟୁଟ୍ୟୁବର ହେଇପାରିବେ। ଆପଣଙ୍କର ଆଶା ନିଶ୍ଚୟ ପୂରଣ ହେଇପାରିବ, ଏ କଥା 100% sure. So my dear friends, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓଟିରୁ ଆପଣମାନେ କିଛି ଶିକ୍ଷା ଲାଭ କରିଥିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସ୍ୱାଇଁ ଜ୍ଞାନ ଦୋକାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, କାରଣ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ନୂଆ ୟୁଟ୍ୟୁବରମାନଙ୍କ ପାଇଁ ସଦାବେଳେ ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ଆଜି ପାଇଁ ରହୁଛି। All the best.